ଆଜିର ଗପଟି ହେଉଛି ଦୁଇଟି କୁକୁଡ଼ା ଗୋଟିଏ ଚିଲ। ଗୋଟିଏ ଦିନର କଥା, ଦୁଇଟି କୁକୁଡ଼ା ଗୋଟିଏ ପାହାଡ଼କୁ ନେଇ ବହୁତ ଜୋରରେ ଲଢ଼େଇ କରୁଥିଲେ। ସେ ଦୁଇ ଜଣ ନିଜର ସବୁ ବଳ ପ୍ରୟୋଗ କରି ଲଢ଼େଇ କରୁଥିଲେ, କାରଣ ଯିଏ ସେ ଲଢ଼େଇରେ ଜିତିବ ସେ ଜଣକ ସେହି ପାହାଡ଼ର ରାଜା ହେବ। ଶେଷରେ ସେ ଦୁଇ ଜଣ କୁକୁଡ଼ାଙ୍କ ମଧ୍ୟରୁ ଜଣେ କୁକୁଡ଼ା ଜିତି ବି ଗଲା, ଆଉ ହାରି ଯାଇଥିବା କୁକୁଡ଼ାଟି ଗଭୀର ଆଘାତ ପାଇ ବସି ରହିଲା। ତାପରେ ଜିତିଥିବା କୁକୁଡ଼ାଟି ନିଜ ଜିତ୍ ଘୋଷଣା କରିବା ପାଇଁ ବହୁତ ଜୋରରେ ଉପରକୁ ଉଡ଼ିଯାଇ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା ଏବଂ ପାଟି କରି କରି କହିଲା ଯେ ମୁଁ ଜିତିଗଲି ଏବଂ ଏବେଠାରୁ ଏ ପାହାଡ଼ର ରାଜା ମୁଁ ହେଇଗଲି। ସେହି ସମୟରେ ଗୋଟିଏ ଚିଲ ଉଡ଼ି ଉଡ଼ି ଆସି ସେହି ଅହଙ୍କାରୀ କୁକୁଡ଼ାକୁ ଦେଖିଲା। ଚିଲଟି ଝାମ୍ପ ମାରି ଅହଙ୍କାରୀ କୁକୁଡ଼ାଟିକୁ ଦୂରକୁ ନେଇ ଚାଲିଗଲା। ହାରି ଯାଇଥିବା କୁକୁଡ଼ାଟି ତଳେ ଥାଇ ସବୁ ଦେଖୁଥିଲା ଏବଂ ସେ ଜଲ୍ଦି ବାହାରକୁ ଆସିଲା ଓ ନିଜକୁ ପାହାଡ଼ର ରାଜା ବୋଲି ଘୋଷିତ କରିଦେଲା। ଏହିଥିରୁ ଶିକ୍ଷା ମିଳିଲା ଯେ ଆବଶ୍ୟକଠାରୁ ବେଶୀ ଅହଙ୍କାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କେବଳ ଅହଙ୍କାର ନୁହେଁ, ଆବଶ୍ୟକଠାରୁ ବେଶୀ ଲୋଭ ବି ମଣିଷ ପାଇଁ ଭଲ ନୁହେଁ। ଜୟ ଜଗନ୍ନାଥ। ସେହି ସମୟରେ ଗୋଟିଏ ଚିଲ ଉଡ଼ି ଉଡ଼ି ଆସି ସେହି ଅହଙ୍କାରୀ କୁକୁଡ଼ାକୁ ଦେଖିଲା। ଚିଲଟି ଝାମ୍ପ ମାରି ଅହଙ୍କାରୀ କୁକୁଡ଼ାଟିକୁ ଦୂରକୁ ନେଇ ଚାଲିଗଲା। ହାରି ଯାଇଥିବା କୁକୁଡ଼ାଟି ତଳେ ଥାଇ ସବୁ ଦେଖୁଥିଲା ଏବଂ ସେ ଜଲ୍ଦି ବାହାରକୁ ଆସିଲା ଓ ନିଜକୁ ପାହାଡ଼ର ରାଜା ବୋଲି ଘୋଷିତ କରିଦେଲା। ଏହିଥିରୁ ଶିକ୍ଷା ମିଳିଲା ଯେ ଆବଶ୍ୟକଠାରୁ ବେଶୀ ଅହଙ୍କାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କେବଳ ଅହଙ୍କାର ନୁହେଁ, ଆବଶ୍ୟକଠାରୁ ବେଶୀ ଲୋଭ ବି ମଣିଷ ପାଇଁ ଭଲ ନୁହେଁ। ଜୟ ଜଗନ୍ନାଥ।